ତ ପିଲାମାନେ ମୁଁ ଥରେ ଆଉ ଏକ ଭିଡିଓରେ ତମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲେ। ପୂର୍ବ ଆମେ ଆଲୋଚନା କରିଥିଲେ ସେ ଆପଣଙ୍କ ସାମ୍ନାକୁ କେତେବେଳେ ପଳେଇ ଆସିବେ ଆଚମ୍ବିତ ଆସି ଆଚମ୍ବିତ କହିଲେ ଆଶ୍ଚର୍ଯ୍ୟଜନକ ଭାବରେ ହଠାତ୍ ଆସି ଆପଣଙ୍କ ସାମ୍ନାରେ ହାବୁଡି ଯିବେ ତମ ସାମ୍ନାରେ ପହଞ୍ଚିଯିବେ ବୁଝିପାରୁଛ ନା ନାଇଁ ଏବଂ କବି କହୁଛନ୍ତି ଦେଖ 89 ଦେଖ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ ହସି ସେ ତା ପଛେ ଆସି ଲୁଚି ବସେ ଯେ କହେ ମୃତ୍ୟୁ ବହୁତ ଦୂରରେ ଅଛିବ ହଁ ମୁଁ ଏଇନା ପରେ ମୃତ୍ୟୁ ମୋର ବହୁତ ଦୂରରେ ଅଛି ରାବଣ ଯେମିତି ଗର୍ବ କରୁଥିଲା ହିରଣ୍ୟ କଶିକୁ ଯେମିତି ଗର୍ବ କରୁଥିଲା ନା ନାଇଁ ଭାବକୁ ନଥିଲେ ଦୂରବର୍ତ୍ତୀ କଂସ କଂସ ଆମ ଯେମିତି ଦୂରବର୍ତ୍ତୀ କରି କାଳକୁ ହସୁଥିଲେ କିନ୍ତୁ କାଳ ଅଛି ତାଙ୍କ ପାଖରେ ଲୁଚିଦେଲା ଦେନ୍ ହସି ସେତା ହସି ସେତା ପଛେ ଆସି ଲୁଚି ବସେ ଯେ ଯେମିତି ଯେ ଭାବେ ଅ ମୃତ୍ୟୁ ବହୁତ ଦୂରରେ ଅଛି ମୃତ୍ୟୁ ମୋର କଣ କରିପାରିବ ଭାବିକି ହସେ ସେ ଯେତେବେଳେ ହସୁଥାଏ ପରନ୍ତୁ ଦେଖିଲା ବେଳକୁ କାଳ ତା ପଛପଟେ ଆସି ଲୁଚି ବସିଥାଏ ତାମାନେ କଣ ତାମାନେ ହେଉଛି କଣ କଣ ହେଉଛି ନା ମୃତ୍ୟୁ ଦୂରରେ ରହିଛି ଭାବି ଯେତେବେଳେ ମଣିଷ ହସୁଥାଏ ନା କାଳ ହସି ହସି ଆସି ତା ନିକଟରେ ପହଞ୍ଚିଥାଏ ବେଳେ ଦେଖି ତା ଆଗରେ ଆସି ପହଞ୍ଚିଥାଏ ଦେନ୍ କଣ କହୁଛନ୍ତି ଦେଖ କହିଲେ ହଁ ନିତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାଇଁଟି ଗୋଚର କେତେ ଦିନ ଖେଳୁଥିବ ଏହି ଖେଳ ପାକେଇ ଆସୁଛି ସେ ଅନ୍ତିମ ବେଳ ନୀତି ବେଳ ବୁଝିପାରିଲା ନୀତି ବେଳ ହୁଁ ନୀତି ବେଳ କହିଲେ ଦୈନନ୍ଦିନ କାର୍ଯ୍ୟ ନିଘଣ୍ଟ ବେଳକୁ ଟିକେ ବୁଝି ଛାମୁରେ ହାଜର ଦେନ୍ ହେବା ବିଧି ତାକୁ ନାହିଁଟି ଗୋଚର କେତେବେଳେ ଗୋଚର ହେବ କେତେବେଳେ ଜଣାଯିବ ତାକୁ ମଧ୍ୟ ନିଜେ ଜଣା ନାହିଁ ତେଣୁ ସେ ସାମ୍ନାକୁ ପଳେଇ ଆସେ ଦେନ୍ କଣ ଅଛି ଦେଖ କେତେ ଦିନ ଖେଳୁଥିବ ଏହି ଖେଳ ପାକେଇ ଆସୁଛି ସେ ଅନ୍ତିମ ବେଳ ଏ ଯୋଉ ଖେଳ ଖେଳୁଛ ନିରୀହ ପ୍ରଜାମାନଙ୍କୁ ଯୋଉ ଶୋଷଣ କରୁଛ ଅହଙ୍କାରୀ ମଣିଷ ହେଇକି ଯେଭଳି କଣ କରୁଛ ଅନ୍ୟ ଗଣିତ ପ୍ରଜାମାନଙ୍କୁ ଲୁଟି ଚାଲିଛ ଏଇ ଖେଳ କେତେ ଦିନ ଖେଳିବ କାହିଁକି ନା ଅନ୍ତିମ ବେଳ ପାଖେଇ ଆସିଲାଣି ସମସ୍ତଙ୍କ ମୃତ୍ୟୁ ବେଳ ଦିନେ ନା ଦିନେ ନିଶ୍ଚୟ ଆସି ପହଞ୍ଚିଯିବ ଦେନ୍ ଆସୁଛି ନୀରବ ସେଉ ପ୍ରତୀକ୍ଷଣ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ ଆସୁଛି ନୀରବେ ବୁଝିପାରିଲା ମୃତ୍ୟୁ ଆସୁଛି କାଳ ଆସୁଛି ବୁଝିପାରିଲା ନୀରବରେ ଆସୁଛି ବୁଝିଲା କାଳ କଣ କେତେବେଳେ ଆସେ ଜଣେଇକି ଆସେ ଆସିବ କି କାଳ ଯେତେବେଳେ ତମ ପାଖକୁ ଆସେ ଜଣେଇକି ଆସିବ ହଠାତ୍ ଆସି ପହଞ୍ଚିଯିବ ମୃତ୍ୟୁ ତେଣୁ ସେ ଆସୁଛି ନୀରବେ ସେଉ ପ୍ରତିକ୍ଷଣେ ଆସୁଛି ନୀରବେ ସେଉ ପ୍ରତିକ୍ଷଣେ ପ୍ରତି ସମୟରେ ଧୀରେ ଧୀରେ କାଳ ପାଖେଇ ଆସୁଛି ବୁଝିପାରିଲା ଦେନ୍ ନିତ୍ୟଗାମୀ ରଥ ଚକ୍ର ବର୍ତ୍ତନ ନିତ୍ୟଗାମୀ ଦେଖ ସ୍କ୍ରିନ୍ ଦେଖ ନିତ୍ୟଗାମୀ ନିତ୍ୟଗାମୀ ମାନେ ଯେମିତି ସବୁବେଳେ ଚକ ଏପଟ ସବୁ ରହିଥାଏ ଆମେ ଜାଣିଛେ
ମାନେ ଯେମିତି ଗୋଟେ ଚକ କଣ କହୁଛେ ଚକ ଅନବରତ ଗଡି ଗଡି ଆସେ ଚକ ଅନବରତ କାଳର ସମୟ ବୁଝିପାରିଲା ବା ସମୟର ଚକ ବୁଝିପାରିଲା ଅନବରତ କରୁଥାଏ। ହୁଁ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ କରୁଛି ବୁଝିପାରିଲା ନିତ୍ୟଗାମୀ ଗଦା ସର୍ବଦା ସରି ସଦା ସର୍ବଦା ରଥ ଚକ୍ର ଗଡି ଗଡି ଯାଉଛି କାଳର ରଥ ଚକ୍ର ଗଡି ଗଡି ଆସୁଛି। ଆଉ କଣ କହୁଛନ୍ତି ଏସବୁ ଦେଖ ବିରେ ଏଇ ସବୁ ତମ ମାନଙ୍କର ପରବର୍ତ୍ତୀ ସମୟରେ ଆଲୋଚନା କରିବେ ଠିକ ଅଛି ହେଲେ ଆଜି ପାଇଁ